ଗପ ହେଲେ ବି ସତ ପ୍ରେଜେଣ୍ଟିଂ ଗ୍ରାଉଣ୍ଡ ହଗ୍ ଡେ। ଏହି କାହାଣୀ ଶୁଣିବା ପରେ ଆପଣମାନେ ନିଶ୍ଚିତ ବୁଝିପାରିବେ କି ଆପଣଙ୍କୁ କେମିତି ଭାବେ ଜୀବନଯାପନ କରିବା ଉଚିତ। ଆଉ ଏହା ତେବେ ହୁଏ ଯେବେ ଏହି କାହାଣୀର ମୁଖ୍ୟ ନାଟ୍ୟକାର, ଯାହାର ନାମ ଫିଲ୍ ଥାଏ, ସେ ଗୋଟିଏ ଦିନକୁ ବାରମ୍ବାର ବିତାଉଥାଏ। ଫିଲ୍ ଏକ ଟିଭି ୱେଦର ରିପୋର୍ଟର ଥାଏ, ମାନେ ସେ ଏକ ଟିଭି ଶୋରେ ପାଣିପାଗ ବିଷୟରେ ସୂଚନା ଦିଏ। ଆଉ ଆଜିର ଦିନ ଥାଏ 1 ଫେବୃଆରୀ। ଆଉ ଫିଲ୍ ଏବଂ ତାର କ୍ୟାମେରାମ୍ୟାନ, ଯାହାର ନାମ ଲେରି ଥାଏ, ଏବଂ ତା ସହିତ ତାଙ୍କ ପ୍ରଡ୍ୟୁସର ରିଟା ମଧ୍ୟ ଥାଏ, ଏହି ତିନି ଜଣ ପଂସିଟନି ଯାଉଛନ୍ତି, କାରଣ ଫେବୃଆରୀ 2କୁ ପଂସିଟନିରେ ଗ୍ରାଉଣ୍ଡ ହଗ୍ ଡେ ଦିବସ ପାଳିତ ହୁଏ। ଆଉ ସେଠାକାର ଲୋକମାନଙ୍କ ପାଇଁ ଏହା ଏକ ବଡ଼ ପର୍ବ ଅଟେ। ବାସ୍ତବରେ ଗ୍ରାଉଣ୍ଡ ହଗ୍ ଏକ ପଶୁର ନାମ ଅଟେ, ଯାହା ବହୁତ ଥଣ୍ଡା ପଡ଼ିଲେ ମାଟି ତଳକୁ ପଳେଇଯାଏ। ଆଉ ଏଠାକାର ଲୋକମାନେ ଏହା ବିଶ୍ୱାସ କରନ୍ତି କି ଫେବୃଆରୀ 2କୁ ସେ ମାଟି ତଳୁ ବାହାରକୁ ଆସେ, ଆଉ ଯଦି ସେ ତା ଛାଇକୁ ଦେଖି ପକାଏ ତ ଆସନ୍ତା 6 ହପ୍ତା ଭିତରେ ଥଣ୍ଡା ବହୁତ କମିଯିବ। ଏଥିପାଇଁ ଏଠାକାର ଲୋକମାନେ ଗ୍ରାଉଣ୍ଡ ହଗ୍ ଡେ ପର୍ବକୁ ପାଳନ କରନ୍ତି। ଫିଲ୍ ଏଠାକୁ ଆଗରୁ ସେ ତିନିଥର ଆସିଥାଏ, ଆଉ ଏହା ତାର ଚତୁର୍ଥ ବର୍ଷ ଅଟେ। ଫିଲ୍ ଏଠାକୁ ଆସିବା ପାଇଁ ବିଲକୁଲ ବି ଇଣ୍ଟରେଷ୍ଟେଡ ଥାଏ ନାହିଁ। ତାକୁ ଲାଗୁଥାଏ କି ଏହା ସମୟର ବର୍ବାଦ କରିବା ଛଡ଼ା ଆଉ କିଛି ନାହିଁ, ଏଥିରେ କୌଣସି ଫ୍ୟୁଚର ନାହିଁ। ଆଉ ସେ ରିଟାକୁ କୁହେ ଯେ ମୁଁ ଏଇ କମ୍ପାନୀରୁ ରିଜାଇନ ଦେଉଛି, ଏଥିପାଇଁ ମୁଁ ଶେଷ ଥର ଗ୍ରାଉଣ୍ଡ ହଗ୍ ଫେଷ୍ଟିଭାଲକୁ କଭର କରିବା ପାଇଁ ଯାଉଛି। ଏମିତିକି ତା ସାଙ୍ଗରେ ଯୋଉ କ୍ୟାମେରାମ୍ୟାନ ଲେରି ଥାଏ, ତାକୁ ଏଇ ଫେଷ୍ଟିଭାଲରେ କିଛି ବି ପ୍ରୋବ୍ଲେମ ଥାଏ ନାହିଁ। କିନ୍ତୁ ଫିଲ୍ ତା କଥାରେ କୌଣସି ଇମ୍ପୋର୍ଟାଣ୍ଟ ଦେଇନଥାଏ। ଆଉ ଫିଲ୍ର ବିହେଭିୟର ତା କ୍ୟାମେରାମ୍ୟାନ ଲେରି ସହିତ ଟିକେ ରୁଡ୍ ବି ଥାଏ। ବାସ୍ତବରେ ତା ନେଚର ଏହିପରି ଥାଏ। ଆଉ ଯେତେବେଳେ ସେମାନେ ସେଠାକୁ ପହଞ୍ଚନ୍ତି, ଯେଉଁଠାରେ ଗ୍ରାଉଣ୍ଡ ହଗ୍ ଫେଷ୍ଟିଭାଲ ହେବାର ଥାଏ, ତ ସେଠାରେ ସେମାନଙ୍କ ପାଇଁ ହୋଟେଲ ବୁକ୍ କରାଯାଇଥାଏ। କିନ୍ତୁ ଫିଲ୍ କୁହେ, ମୁଁ ଏଠାରେ 2 ବର୍ଷ ହେଲା ଏଠାରେ ରହିସାରିଛି, ମତେ ଏଠାରେ ରହିବା ପାଇଁ ବିଲକୁଲ ପସନ୍ଦ ନାହିଁ। ରିଟା ତାକୁ କୁହେ କି ମୁଁ ଏଠାରେ ରହିବି, ତମ ପାଇଁ ଏକ ଅନ୍ୟ ହୋଟେଲର ବ୍ୟବସ୍ଥା କରାଯାଇଛି, ଯାହାକି ଏହି ହୋଟେଲ ଠାରୁ ଭଲ ଅଛି। ଫିଲ୍ ଏହି କଥାରେ ଟିକେ ଖୁସି ହୁଏ। ସେ କୁହେ, ନିଜ କମ୍ପାନୀର ଟ୍ୟାଲେଣ୍ଟକୁ ଏହିପରିକା ଯତ୍ନ ବା ଭଲ ବ୍ୟବସ୍ଥା କରିବା ଉଚିତ। ବାସ୍ତବରେ ସେ ନିଜକୁ ହିଁ ଟ୍ୟାଲେଣ୍ଟ କହୁଥାଏ। ତାପରେ ରିଟା ତାକୁ କୁହେ, ଆମେ ରାତିରେ ଡିନରରେ ଦେଖା ହବା। କିନ୍ତୁ ସେ ମନା କରିଦିଏ। ସେ କୁହେ, ଲେରି ଯୋଉ ଟାଇପର ଖାଦ୍ୟ ଖାଏ, ମୁଁ ଆସିପାରିବି ନାହିଁ। ଆଉ ଏହା କହି ସେ ସେଠାରୁ ଚାଲିଯାଏ। ଆଉ ଏବେ ସେ ଆସନ୍ତା ସକାଳ 6ଟା ବେଳେ ଫିଲ୍ ଯେବେ ଉଠେ ତ ତା ରେଡିଓରେ "I got you babe" ଗୀତ ବାଜୁଥାଏ। ଫିଲ୍ ଉଠେ ଆଉ ରେଡି ହୁଏ ଆଉ ତଳକୁ ଆସିଯାଏ, କାରଣ ତାକୁ ସେଇ ଜାଗାକୁ ଯିବା ପାଇଁ ପଡେ ଯେଉଁଠାରେ ଗ୍ରାଉଣ୍ଡ ହଗ୍ ଫେଷ୍ଟିଭାଲ ପାଳନ କରାଯିବ। ଯେବେ ସେ ତଳକୁ ଆସେ ତ ସେଠାରେ ଏକ ଲେଡି ଥାଏ। ସେ ତାକୁ କଫି ପାଇଁ ପଚାରେ ଆଉ ତାପରେ ସେ ଆଗକୁ ବଢେ ତ ରାସ୍ତାରେ ତାକୁ ଏକ ଭିକାରୀ ସହିତ ଦେଖା ହୁଏ। ଫିଲ୍ ତାକୁ ପଇସା ଦେବା ପାଇଁ ଚାହୁଁଥାଏ। ଏମିତିକି ସେ ତା ପକେଟରେ ହାତ ବି ମାରେ ମଧ୍ୟ। ତା ପାଖରେ ଚେଞ୍ଜ ପଇସା ଥାଏ ନାହିଁ। ଏଥିପାଇଁ ସେ ତାକୁ କିଛି ନ ଦେଇ ଆଗକୁ ଚାଲିଯାଏ। ତେବେ ସେଠାରେ ତାକୁ ପଛପଟୁ ଏକ ଆବାଜ ଶୁଣାଯାଏ। ଗୋଟିଏ ଲୋକ ତା ସାମ୍ନାକୁ ଆସେ। ସେ କୁହେ, ମୋ ନାଁ ନେଡ୍, ଆମେ ସ୍କୁଲରେ ସାଥିରେ ପଢିଥିଲୁ। ଏବେ ସେ ଏକ ଇନ୍ସୁରାନ୍ସ ଏଜେଣ୍ଟ ଅଟେ। ସେ ଚାହୁଁଥାଏ କି ସେ ତାର ପଲିସି କିଣୁ, କିନ୍ତୁ ଫିଲ୍ ସେଥିରେ ଇଣ୍ଟରେଷ୍ଟେଡ ଥାଏ ନାହିଁ। ଏମିତିକି ନେଡ୍ର ବିହେଭିୟର ତା ପ୍ରତି ଫ୍ରେଣ୍ଡଲି ଥାଏ, କିନ୍ତୁ ଫିଲ୍ ତା ସହିତ ଭଲ ଭାବେ କଥା ହୁଏ ନାହିଁ। ଏବେ ଫିଲ୍ ସେଠାରେ ପହଞ୍ଚିଯାଏ ଯେଉଁଠାରେ ପୁରା ସହର ଏକାଠି ଥାଏ, ଯେଉଁଠାରେ ତା କ୍ୟାମେରାମ୍ୟାନ ଲେରି ଆଉ ତା ସହିତ ରିଟା ବି ଥାଏ। ଏଠାରେ ଜଣେ ବ୍ୟକ୍ତି ସ୍ପିଚ୍ ଦିଏ ଆଉ ସମସ୍ତଙ୍କୁ ଗ୍ରାଉଣ୍ଡ ହଗ୍ ବି ଦେଖାଏ। ଫିଲ୍ ବି ନିଜ ଚ୍ୟାନେଲ ପାଇଁ ରିପୋର୍ଟିଂ କରେ, କିନ୍ତୁ ଏଥିରେ ତାର ଟିକେ ବି ଇଣ୍ଟରେଷ୍ଟ ଥାଏ ନାହିଁ। ଏବେ ସେମାନେ ତାଙ୍କ କାମ ସାରି ଫେରୁଥାନ୍ତି। ତେବେ ସେଠାରେ ବରଫର ଝଡ଼ ତୁଫାନ ଆସିଯାଏ, ଯୋଉଥିପାଇଁ ଏବେ ଏଠାରୁ କେହି ବି ବାହାରକୁ ଯାଇପାରିବେ ନାହିଁ, କାରଣ ରାସ୍ତାରେ ବରଫ ସବୁ ବହୁତ ବେଶୀ ଜମା ହୋଇଯାଇଥାଏ। ଏଥିପାଇଁ ଏମାନଙ୍କୁ ୱାପସ ଆସିବା ପାଇଁ ପଡେ। ୱାପସ ଆସିବା ପରେ ଫିଲ୍, ଲେରି ଆଉ ରିଟା ଏକ ବାରରେ ବସିଥାନ୍ତି। କିନ୍ତୁ ଫିଲ୍ ସେଠାରେ ଟାଇମ ସ୍ପେଣ୍ଡ କରିବା ପାଇଁ ଚାହୁଁନଥାଏ। ସେ କୁହେ, ମୁଁ ନିଜ ହୋଟେଲକୁ ଯାଉଛି, ମୁଁ ଗରମ ପାଣିରେ ସାୱାର ନେବା ପାଇଁ ଚାହୁଁଛି। ଯେବେ ସେ ଗରମ ପାଣିରେ ସାୱାର ନେବା ପାଇଁ ଯାଉଥାଏ ଆଉ ସେ ଅନ୍ କରେ, ସେଥିରୁ ଗରମ ପାଣି ନାହିଁ, ସେଥିରୁ ଥଣ୍ଡା ପାଣି ବାହାରେ, ଯେଉଁଥିପାଇଁ ଫିଲ୍କୁ ସେଠାରୁ ଦୌଡ଼ି ବାହାରିବା ପାଇଁ ପଡେ। ଏବେ ଫିଲ୍ ଶୋଇଯାଏ। ଆଉ ଆଗ ସକାଳୁ ଠିକ 6ଟା ବେଳେ ସେଇ ଗୀତ ବାଜେ ଯାହା ଗତ ସକାଳୁ ବାଜିଥିଲା, ମାନେ "I got you babe"। ଯେବେ ସେ ରୁମ୍ରୁ ବାହାରକୁ ବାହାରେ, ଯୋଉ ପ୍ରକାର ସେଠାରେ ଏକ ଲୋକ ସହିତ ଦେଖା ହୋଇଥିଲା, ଠିକ ସେହି ପ୍ରକାର ଆଜି ବି ଦେଖା ହୁଏ। ଆଉ ସେ ସେଇ କଥା ହୁଏ ଯାହା ଗୋଟେ ଦିନ ଆଗରୁ କଥା ହୋଇଥିଲା। ଏଇ କଥାରେ ଫିଲ୍ ଇରିଟେଟ୍ ହୋଇଯାଏ ଆଉ ସେ କୁହେ, ମୋ ସାଙ୍ଗରେ ଉଲଝିବା ପାଇଁ ଚେଷ୍ଟା କରିବୁ ନାହିଁ, କାଲି ବି ଏହା ତୁ କହିଥିଲୁ, ଆଜି ଦିନ କଣ? ଆଉ ସେ ଲୋକ କୁହେ, ଆଜି ଫେବୃଆରୀ 2 ଅଟେ, ମାନେ ଆଜି ଗ୍ରାଉଣ୍ଡ ଡେ ହଗ୍ ଦିବସ ଅଛି। ଏବେ ଏଠାରେ ଫିଲ୍ ଟିକେ କନଫ୍ୟୁଜ ହୋଇଯାଏ। ହୋଇଯାଏ। ତାକୁ ଲାଗେ କି ତାକୁ ଡେଜାବୁ ହୋଇଯାଇଛି। ଡେଜାବୁ ତାକୁ କୁହନ୍ତି କି ଯଦି ତୁମେ କୌଣସି ଘଟଣାକୁ ଏକ୍ସପିରିଏନ୍ସ କରିଥାଅ ଆଉ ଆପଣଙ୍କୁ ଏମିତି ଲାଗିବ କି ଆପଣ ତାହା ଆଗରୁ ଏକ୍ସପିରିଏନ୍ସ କରିସାରିଛନ୍ତି, ତାକୁ ଡେଜାବୁ କୁହାଯାଏ। ଫିଲ୍ ତଳକୁ ଆସିଯାଏ ଆଉ ତଳେ ତାକୁ ସେଇ ଲେଡି ମିଳେ ଯାହା ତାକୁ ଗୋଟେ ଦିନ ଆଗରୁ ମିଳିଥାଏ ଆଉ ତାକୁ ସେ କଫି ପାଇଁ କୁହେ। ଫିଲ୍ ସେଠାରୁ ଚାଲିଯାଏ ଆଉ ସେଠାରୁ ଚାଲିଯିବା ପରେ ପ୍ରତ୍ୟେକ ଘଟଣା ତାହା ହୁଏ ଯାହା ଗୋଟେ ଦିନ ଆଗରୁ ହୋଇଥିଲା। ପ୍ରଥମେ ତାକୁ ସେଇ ଭିକାରୀ ମିଳେ ଯାହାକୁ ପଇସା ଦେଇନଥିଲା। ତାପରେ ତା ପାଖକୁ ନେଡ୍ ଆସେ, ସେଇ ଇନ୍ସୁରାନ୍ସ ଏଜେଣ୍ଟ ଯିଏ ଛୁଆବେଳେ ତା ସାଙ୍ଗରେ ସ୍କୁଲରେ ପାଠ ପଢିଥିଲା। କିନ୍ତୁ ଫିଲ୍ ଏଥର ବି ତା ସହିତ ଭଲ ଭାବେ କଥା ହୁଏ ନାହିଁ। ଏହାପରେ ସେ ସେଇ ଜାଗାକୁ ପହଞ୍ଚିଯାଏ ଯେଉଁଠି ପୁରା ସହର ଗ୍ରାଉଣ୍ଡ ହଗ୍ ଡେ ଦିବସ ପାଳନ କରୁଛନ୍ତି। ସେଠାରେ ରିଟା ଆଉ ଲେରି ବି ଥାନ୍ତି। ଫିଲ୍ ରିଟାକୁ କୁହେ, "କଣ ତମେ ମତେ ଏକ ଜୋରଦାର ଥାପଡ଼ ମାରିପାରିବ?" ଆଉ ରିଟା ତାକୁ ଏକ ଜୋରଦାର ଥାପଡ଼ ମାରେ। ସେ କୁହେ, "କେମିତି ଥିଲା?" ଫିଲ୍ କୁହେ, "ବହୁତ ବଢିଆ।" ଫିଲ୍ ତାକୁ କୁହେ କି ମୋ ସହିତ କିଛି ପ୍ରୋବ୍ଲେମ ହେଉଛି। ତେବେ ସେଠାରେ ଗ୍ରାଉଣ୍ଡ ହଗ୍ ଡେ ସେଲିବ୍ରେସନ ଆରମ୍ଭ ହୋଇଯାଏ। ରିଟା ତାକୁ କୁହେ, "ଆମେ ଏଇ କଥା ପରେ ହେବା।" ତାପରେ ଫିଲ୍ ଏକ ସ୍ପିଚ୍ ଦିଏ ଯାହା ସେ ଆଗରୁ ଦେଇଥିଲା ଆଉ ସେ ଏଇ ପ୍ରୋଗ୍ରାମକୁ କମ୍ପ୍ଲିଟ ନ କରି ତା ହୋଟେଲକୁ ଆସିଯାଏ, କାହିଁକି ତାକୁ ଜଣାଅଛି ଯେ ବରଫର ତୁଫାନ ଆସିବାର ଅଛି, କାରଣ ଯାହା କିଛି ଘଟଣା ଘଟୁଥିଲା ତାହା ସେ ପୂର୍ବରୁ ଏକ୍ସପିରିଏନ୍ସ କରିଥାଏ। ହୋଟେଲକୁ ଆସିବା ପରେ ଫିଲ୍ ଫେର ଆଉ ଥରେ ଶୋଇଯାଏ। ଯେବେ ସକାଳେ ତାର ରେଡିଓ ବାଲା ଘଡ଼ିର ଏଲାରାମ ବାଜେ, ତ ସେଠାରେ ସେଇ ଗୀତ ବାଜେ ଯାହା ଗୋଟେ ଦିନ ଆଗରୁ ବାଜିଥିଲା, ମାନେ "I got you babe"। ଆଉ ଫିଲ୍ ବୁଝିପାରେ କି ଦିନ ଫେର ଆଉ ଥରେ ଆରମ୍ଭ ହୋଇଯାଇଥାଏ, ମାନେ ଆଜି ଫେବୃଆରୀ 2 ଅଟେ, ମାନେ ଆଜି ଗ୍ରାଉଣ୍ଡ ହଗ୍ ଡେ ଅଟେ। ଆଉ ସେ ଶୀଘ୍ର ସେଇ ଜାଗାକୁ ପହଞ୍ଚିଯାଏ ଯେଉଁଠାରେ ରିଟା ଆଉ ଲେରି ଅଛନ୍ତି। ରାସ୍ତାରେ ସେଇ ଲୋକମାନେ ତାକୁ ଦେଖା ଦିଅନ୍ତି ଯୋଉମାନଙ୍କୁ ଦୁଇଥର ଆଗରୁ ଦେଖା ହୋଇଥିଲା, କିନ୍ତୁ ସେ କାହା ସାଙ୍ଗରେ କଥା ହୁଏନି। ଆଉ ସେ ରିଟାକୁ କୁହେ କି ମତେ ତୁମର ସାହାଯ୍ୟ ଦରକାର। ରିଟା ତାକୁ କୁହେ କି ଆମକୁ ପ୍ରଥମେ ଏଠାରେ ରିପୋର୍ଟିଂ କରିବାକୁ ହେବ। ଫିଲ୍ ତାକୁ କୁହେ କି ମୁଁ ଏହା ଦୁଇଥର କରିସାରିଛି। ସେ ରିଟାକୁ ଏକ ରେଷ୍ଟୁରାଣ୍ଟକୁ ନେଇଯାଏ ଏବଂ ତାକୁ କୁହେ କି ମୁଁ ଏଇ ଦିନ ଆଗରୁ ଦୁଇଥର ବିତେଇ ସାରିଛି। ରିଟା ତାକୁ ଡକ୍ଟର ପାଖକୁ ଯିବା ପାଇଁ କୁହେ। ଡକ୍ଟର ତା ମୁଣ୍ଡର ଏକ୍ସରେ କରେ, କିନ୍ତୁ ତାକୁ କିଛି ବି ମିଳେ ନାହିଁ। ସେ ତାକୁ କୁହେ କି ତୋତେ ୱାପସ ଘରକୁ ଫେରିଯିବା ପାଇଁ କୁହେ। ଫିଲ୍ କୁହେ କି ମୁଁ ଘରକୁ ଫେରି ପାରିବି ନାହିଁ, କାରଣ ଏକ ବ୍ଲିଜର୍ଡ ଆସିବାର ଅଛି, ମାନେ ବରଫର ଝଡ଼ ତୁଫାନ ଆସିବାର ଅଛି। ଡକ୍ଟରକୁ ଲାଗେ କି ଏହାର ମୁଣ୍ଡ ଖରାପ ହେବାରେ ଲାଗୁଛି। ଏଥିପାଇଁ ସେ ଏକ ସାଇକେଟ୍ରିଷ୍ଟ ପାଖକୁ ପଠାଏ ଆଉ ସାଇକେଟ୍ରିଷ୍ଟ ବି ତାର ପ୍ରୋବ୍ଲେମକୁ ସଲ୍ଭ କରିପାରେ ନାହିଁ। ଫିଲ୍ ବୁଝିପାରେ କି ସେ କୌଣସି ଏକ ଟାଇମ ଲୁପରେ ଫସି ଯାଇଛି। ଏହାପରେ ସେ ଏକ ବାରକୁ ଯାଏ ଆଉ ସେଠାରେ ଦୁଇ ଲୋକାଲ ଲୋକଙ୍କ ସାଙ୍ଗରେ ମଦ ପିଏ ଆଉ ସେମାନଙ୍କ ଗାଡ଼ିରେ ଏବେ ସେଠାରୁ ବାହାରି ପଡ଼େ। ଫିଲ୍ ସେମାନଙ୍କୁ ପଚାରେ କି ଯଦି ତମ ପାଖରେ କାଲି କେବେ ହେବ ନାହିଁ, କାଲି କେବେ ଆସିବ ନାହିଁ, ତ ତମେ କଣ କରିବ? ସେ କୁହେ, ଯଦି କାଲି କେବେ ଆସିବ ନାହିଁ, ତ ଆମେ ଯାହା ଚାହିଁବା ତାହା କରିବା। ଆଉ ଏହି କଥା ଶୁଣିବା ପରେ ଫିଲ୍ କୁହେ, "ବିଲକୁଲ ଠିକ କହିଲ।" ଆଉ ସେ ସେମାନଙ୍କ ଗାଡ଼ିକୁ ବହୁତ ଦ୍ରୁତ ଗତିରେ ଚଲାଏ। ସେ ରାସ୍ତାରେ ବହୁତ ଭଙ୍ଗାରୁଜା କରେ ମଧ୍ୟ। ପୋଲିସ ସେମାନଙ୍କ ପିଛା ବି କରେ ଆଉ ସେମାନଙ୍କୁ ଧରି ପକାଏ। ଫିଲ୍କୁ ଏବେ ଜେଲରେ ପୁରାଇ ଦିଆଯାଏ। ଆଉ ଆଗ ସକାଳ ଠିକ 6ଟା ବେଳେ ତା ହୋଟେଲର ରୁମରେ ଉଠେ ଆଉ ତାକୁ ଜଣାଅଛି କି ତା ସାଙ୍ଗରେ କଣ କଣ ହେବ। ପ୍ରଥମେ ସେ ଭିକାରୀକୁ କୁହେ, "ଆଜି ମୋ ପାଖରେ ପଇସା ନାହିଁ, ମୁଁ ତୁମକୁ କାଲି ପଇସା ଦେବି।" ଆଉ ତାପରେ ସେ ନେଡ୍କୁ ଦେଖା କରେ, ଯିଏକି ଏକ ଇନ୍ସୁରାନ୍ସ ଏଜେଣ୍ଟ ଅଟେ, ଆଉ ସେ ତାକୁ ଏକ ମୁକ୍କା ମାରି ସେଠାରୁ ଚାଲିଯାଏ, କାହିଁକି ସେ ଜାଣିଛି ଯେ ତାକୁ କାଲି କିଛି ବି ମନେ ରହିବ ନାହିଁ। ଏବେ ସେ ରୀତାକୁ ଏକ ରେଷ୍ଟୁରାଣ୍ଟରେ ଦେଖା କରେ ଆଉ ସେଠାରେ ସେ ବହୁତ ଗୁଡେ ଖାଦ୍ୟକୁ ଅର୍ଡର କରେ ଆଉ ସେ ସବୁତକକୁ ଠୁସି ଠୁସି କରି ଖାଏ, କାହିଁକି ସେ ଜାଣିଥାଏ କି ଏଇ ଦିନ ତାର ଜୀବନରେ କାଉଣ୍ଟ ହେବ ନାହିଁ। କାଲି ଏଇ ଦିନ ଫେର ଆଉ ଥରେ ଆରମ୍ଭ ହୋଇଯିବ। ଏସବୁ ଦେଖିକରି ରୀଟା ଆଶ୍ଚର୍ଯ୍ୟ ହୋଇଯାଏ। ସେ କୁହେ, "ତୁମକୁ ଡର ଲାଗୁନାହିଁ କି ତୁମର କୋଲେଷ୍ଟ୍ରଲ ଲେଭେଲ ବଢିପାରେ?" କିନ୍ତୁ ଫିଲ୍ କୁହେ, "ମତେ କୌଣସି କଥାରେ ପରବା ନାହିଁ।" ଆଉ ସେଠାରେ ତାଙ୍କର କ୍ୟାମେରାମ୍ୟାନ ଲେରି ଆସେ ଆଉ ରୀତା ତା ସାଙ୍ଗରେ ଚାଲିଯାଏ। ଆଉ ଏଇ ରେଷ୍ଟୁରାଣ୍ଟରେ ଏକ ବହୁତ ସୁନ୍ଦର ଝିଅ ବସିଥାଏ ଆଉ ଫିଲ୍ ତା ପାଖକୁ ଚାଲିଯାଏ ଆଉ ସେ ପଚାରେ, "ତୁମେ କୋଉ ସ୍କୁଲରେ ପାଠ ପଢିଥିଲ ଆଉ ହାଇସ୍କୁଲରେ ତୁମ ଟିଚରର ନାଁ କଣ ଥିଲା?" ସେ ତାକୁ ସବୁକିଛି କହିଦିଏ ଆଉ ଫିଲ୍ ସେଠାରୁ ଚାଲିଯାଏ। ଆଉ ସେ ଝିଅ ଆଶ୍ଚର୍ଯ୍ୟ ହୋଇଯାଏ କି ଏସବୁ ସେ କଣ ପାଇଁ ପଚାରିଲା। ଆଉ ଫିଲ୍ ତା ଆଗ ଦିନ ଉଠେ, କାହିଁକି ସେଇ ଦିନ ଫେର ଆଉ ଥରେ ଆରମ୍ଭ ହୋଇଯାଇଥାଏ। ଆଉ ସେ ସେଇ ଝିଅ ପାଖକୁ ଯାଏ ଆଉ ସେ ତା ସ୍କୁଲର ନାଁ କୁହେ ଏବଂ ତା ଇଂଲିଶ ଟିଚରର ନାମ ମଧ୍ୟ କୁହେ। ସେ କୁହେ, ଆମେ ଗୋଟେ କ୍ଲାସରେ ଥିଲୁ। ବାସ୍ତବରେ ସେ ଝିଅକୁ କିଛି ବି ମନେ ଆସେ ନାହିଁ, କିନ୍ତୁ ସେ ଯୋଉ ପ୍ରକାର ତା ସାଙ୍ଗରେ କଥା ହୁଏ, ତାକୁ ତା କଥାରେ ବିଶ୍ୱାସ କରିବା ପାଇଁ ପଡେ। ଆଉ ଏଇ ଦୁଇ ଜଣ କିଛି ଭଲ ସମୟ ପରସ୍ପର ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ଏବେ ଫିଲ୍କୁ ଏହି ପ୍ରକାର ଗୋଟିଏ ଦିନକୁ ବିତାଇବାରେ ବହୁତ ଦିନ ହୋଇଯାଇଥାଏ। ଫିଲ୍କୁ ସବୁକିଛି ଜଣାଥାଏ କି କିଏ କେବେ କଣ କରିବ, କେବେ କୋଉ ଟ୍ରକ୍, କୋଉ ଗାଡି କୋଉଠୁ ବାହାରିବ ଆଉ କୋଉ ହର୍ନ କେବେ ବାଜିବ। ଆଉ ସେ ଏହି ସିଚୁଏସନର ଫାଇଦା ବି ଉଠାଏ। ସେ ବ୍ୟାଙ୍କର ପଇସାକୁ ଚୁରାଇ ପଳାଇଯାଏ ଆଉ ତା ସହିତ ସେ ଏକ ଝିଅ ସହିତ, ମାନେ ନିକି ସହିତ ୱାନ୍ ନାଇଟ୍ ଷ୍ଟାଣ୍ଡ ମଧ୍ୟ କରେ। ଏହାପରେ ସେ ଗୋଟିଏ ଦିନ ରୀତା ସାଙ୍ଗରେ ଦେଖା କରେ। ସେ ରୀତାକୁ କୁହେ କି ଆମେ କଫି ପିଇବା ପାଇଁ ଯିବା କି? ବାସ୍ତବରେ ସେ ରୀତାକୁ ବହୁତ ପସନ୍ଦ କରେ। ସେ ତାକୁ ପଚାରେ କି ତୁମକୁ କୋଉ ପ୍ରକାର ଲୋକ ତୁମ ଜୀବନ ସାଥୀ ପାଇଁ ଦରକାର? ରୀତା ତାକୁ କୁହେ ଯେ ହାମ୍ବୁଲ ଥିବ, ସାପୋର୍ଟିଭ ଥିବ, ଇଣ୍ଟେଲିଜେଣ୍ଟ ଆଉ ଫନି ବି ମଧ୍ୟ ଥିବ। ଆଉ ଏହିପରିକା ଗୋଟିଏ ବି ଗୁଣ ବା କ୍ୱାଲିଟି ଫିଲ୍ ଭିତରେ ଥାଏ ନାହିଁ, କିନ୍ତୁ ସେ ଗୋଟେ ଦିନକୁ ବାରମ୍ବାର ବିତାଉଥାଏ। ଏଥିପାଇଁ ସେ ରୀତାର ମନର କଥାକୁ ଜାଣିପାରେ ଆଉ ଯେମିତି ସେ ଚାହୁଁଥାଏ, ସେ ଧୀରେ ଧୀରେ ନିଜକୁ ନିଜେ ରୀତା ସାମ୍ନାରେ ସେଇପରି ଭାବେ ନିଜକୁ ପ୍ରେଜେଣ୍ଟ କରିବା ଆରମ୍ଭ କରିଦିଏ, ଯେଉଁଥିରେ ରୀତା ବି ତା ପ୍ରତି ଆଟ୍ରାକ୍ଟ ହେବା ଆରମ୍ଭ ହୋଇଯାଏ। ଯେମିତିକି ରୀତା ଦିନେ କୁହେ କି ମୁଁ ଫ୍ରେଞ୍ଚ ପଏଟ୍ରିକୁ ଷ୍ଟଡି କରିଥିଲି। ଫିଲ୍ ଏହି କଥାକୁ ମଜାକ ଉଡ଼ାଏ, କିନ୍ତୁ ରୀତାକୁ ଏହା ଟିକେ ବି ପସନ୍ଦ ଲାଗେ ନାହିଁ। କିନ୍ତୁ ଯେବେ ସେ ଏହି ଦିନକୁ ଆଉ ଥରେ ବିତାଏ, ସେ ରୀତାର ଏହି କଥାକୁ ବହୁତ ପ୍ରଶଂସା କରେ ଆଉ ତା ସହିତ ତାକୁ ଏକ ଫ୍ରେଞ୍ଚର ପଏମ୍ ବି ଶୁଣାଏ, ଯେଉଁଥିରେ ରୀତା ଖୁସି ହୋଇଯାଏ, କାହିଁକି ସେ ଯୋଉ ପ୍ରକାର ଚିନ୍ତାଧାରାର ବ୍ୟକ୍ତି ତା ଜୀବନରେ ଚାହୁଁଥିଲା, ତାହା ସେ ସେଇ ପ୍ରକାର ମଣିଷ ଥିଲା। ଆଉ ଗୋଟିଏ ଦିନରେ ଏଇ ଦୁଇ ଜଣ ବହୁତ କ୍ଲୋଜ ଆସିଯାଆନ୍ତି ଆଉ ଏହି ଦୁଇ ଜଣ ଡ୍ୟାନ୍ସ ମଧ୍ୟ କରନ୍ତି। ଆଉ ରାତିରେ ଯେବେ ଏଇ ଦୁଇ ଜଣ ହୋଟେଲ ରୁମରେ ଥାଆନ୍ତି, ଏମାନେ ପରସ୍ପରକୁ କିସ୍ ମଧ୍ୟ କରନ୍ତି। କିନ୍ତୁ ରୀତା ଏହାଠାରୁ ଆଗକୁ ବଢିବା ପାଇଁ ଚାହେଁ ନାହିଁ। ସେ ୱାପସ ଯିବା ପାଇଁ ଚାହୁଁଥାଏ। ଫିଲ୍ ତାକୁ ଅଟକାଏ। ସେ ତାକୁ କୁହେ କି ମୁଁ ତୁମ ପାଇଁ ତୁମ ଫେଭରାଇଟ ଆଇସ୍କ୍ରିମ ମଗେଇଛି। ଆଉ ରୀତାକୁ ଏବେ ଶକ୍ ହେବାରେ ଲାଗେ। ସେ କୁହେ, ତୁମେ ନିଶ୍ଚିତ ମୋ ପସନ୍ଦ ନାପସନ୍ଦ ବିଷୟରେ ଲିଷ୍ଟ ବନେଇଛ। ତମେ ମୋ ସାଙ୍ଗମାନଙ୍କ ସାଙ୍ଗରେ କଥା ହୋଇଥିବ ଆଉ ପୁରା ଦିନ ମତେ ଇମ୍ପ୍ରେସ ଏଥିପାଇଁ କରିବା ପାଇଁ ଚାହୁଁଥିଲ, ଯାହାଦ୍ୱାରା ତୁମେ ରାତିରେ ହୋଟେଲରେ ମୋ ସହିତ ଯାହା ଚାହିଁଥାନ୍ତ ତାହା କରିଥାନ୍ତ। ଆଉ ସେ ଫିଲ୍କୁ ଥାପଡ଼ ମାରି ସେଠାରୁ ଚାଲିଯାଏ। କିନ୍ତୁ ଯେବେ ସେ ଆଗ ଦିନକୁ, ମାନେ ଏଇ ଦିନକୁ ଫେର ବିତାଏ, ତେବେ ସେ ଏଇ କଥାକୁ ଅନ୍ୟ ତରିକାରେ ଟ୍ରାଏ କରେ। କିନ୍ତୁ ଯେତେବାର ଟ୍ରାଏ କରେ, ତାକୁ ପ୍ରତ୍ୟେକ ଥର ଥାପଡ଼ ପଡ଼େ। ଆଉ ସେ ବୁଝିପାରେ କି ରୀତା ସାଙ୍ଗରେ ଶୋଇବା ତାର ଫାଇଦା ଉଠାଇବାର ଯୋଉ ପ୍ଲାନ୍ ଥିଲା, ତାହା କେବେ ବି ପୁରା ହେବ ନାହିଁ। ଏବେ ସେ ରୀତା ଉପରେ ଟ୍ରାଏ କରିବା ବି ଛାଡ଼ିଦିଏ। କିନ୍ତୁ ବାର ବାର ସେ ଗୋଟିଏ ଦିନକୁ ବାରମ୍ବାର ବିତାଉ ବିତାଉ ସେ ପୁରାପୁରି ଡିପ୍ରେସ ହୋଇଯାଇଥାଏ। ଏଥିପାଇଁ ସେ ନିଶ୍ଚିତ କରେ କି ସେ ତା ଜୀବନ ଦେଇଦେବ। ସେ ତା ଜୀବନ ଦେବା ପାଇଁ କେଇ ପ୍ରକାର ଉପାୟ ବ୍ୟବହାର କରେ। ପ୍ରତ୍ୟେକ ଥର ସେ ମରିଯାଏ। କିନ୍ତୁ ଯେବେ ତା ଆଗ ଦିନ ଠିକ 6ଟା ବେଳେ ତା ଆଖି ଖୋଲେ, ସେ ତା ବେଡରେ ଥାଏ। ସେ ଚାହିଁକରି ବି ଟାଇମ୍ ଲୁପ୍ରୁ ବାହାରି ପାରୁନଥାଏ। ଏଥିପାଇଁ ସେ ନା ବଞ୍ଚିପାରେ ନା ମରିପାରେ, ସେ ବାସ୍ ଫସି ଯାଇଛି। ଗୋଟିଏ ଦିନ ପ୍ରତ୍ୟେକ ଦିନ ପରିକା ରୀତା ତା ସାଙ୍ଗରେ ରେଷ୍ଟୁରାଣ୍ଟରେ ବସିଥାଏ। ସେ ତାକୁ କୁହେ, "I am a god." Rita ତାକୁ ଆଶ୍ଚର୍ଯ୍ୟରେ ଦେଖୁଥାଏ। ସେ କୁହେ, "I am a god. I am not saying I am the god." ମାନେ ସେ ଭଗବାନ ପରିକା ଅଛି। ମୁଁ କହୁନାହିଁ କି ମୁଁ ସର୍ବଶକ୍ତିମାନ, ଯିଏ ଏଇ ପୁରା ବ୍ରହ୍ମାଣ୍ଡକୁ ବନେଇଛି। ରୀତା ତା କଥାକୁ ବିଶ୍ୱାସ କରେ ନାହିଁ। ଏବେ ସେ କେଇ ଦିନ ଏହି ଦିନକୁ ବିତାଉଥାଏ ତ ସେଠାରେ ଥିବା ରେଷ୍ଟୁରାଣ୍ଟରେ ଯେତେ ବି ଲୋକଙ୍କୁ ସେ ଭଲ ଭାବେ ଜାଣିଥାଏ। ଆଉ ସେ ରୀତାକୁ ଗୋଟିଏ ପରେ ଗୋଟିଏ ସମସ୍ତଙ୍କ ବିଷୟରେ କହିବା ଆରମ୍ଭ କରିଦିଏ। ଆଉ ତା ସହିତ ସେ କୁହେ, ଏଠାରେ 5 ସେକେଣ୍ଡ ମଧ୍ୟରେ ୱେଟର ପ୍ଲେଟ୍ ତଳେ ପକାଇଦବ। ଆଉ ସେଠାରେ ପ୍ଲେଟ୍ ତଳେ ପଡ଼ିଯାଏ। ଆଉ ଏହି ସବୁ ରୀତା ଦେଖିକରି ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଏ। ଆଉ ଥରେ ଫେର ଟେବୁଲରେ ବସିଯାଏ। ରୀତା କୁହେ, "ଠିକ ଅଛି, ମୋ ବିଷୟରେ କୁହ।" ଆଉ ସେ ରୀତା ବିଷୟରେ ସବୁ କିଛି କହିଦିଏ। ରୀତା ଏବେ ପୁରାପୁରି ବୁଝିପାରେ କି ସେ ଯାହା ବି କିଛି କହୁଛି ସବୁ ସତ। ସେ ରୀତାକୁ କୁହେ କି ମୁଁ ଏଇ ଦିନକୁ କେଇ ଦିନରୁ ବିତାଉଛି। ମତେ ଜଣା ନାହିଁ କି ମୁଁ ଏହାଠାରୁ କିପରି ବାହାରକୁ ବାହାରିବି। ଏହାପରେ ସେମାନେ ପୁରା ଦିନ ପରସ୍ପର ସହିତ ବିତାନ୍ତି। ଆଉ ଆଜି ରୀତା ତା ସହିତ ବହୁତ ଖୁସିରେ ଥାଏ। ସେ ଫିଲ୍କୁ କୁହେ କି ଆଜିର ଦିନ ମତେ ବହୁତ ଭଲ ଲାଗିଲା। ଯଦି ତୁମେ ମୋ ଠାରୁ ବୋର୍ ହୋଇନାହ, ତ ଆମେ ଏହି ପ୍ରକାର ଦିନ ଫେର ଆଉ ଥରେ ବିତାଇବା। କାହିଁକି ରୀତା ବୁଝିପାରେ କି ସେ ଫେର ଆଉ ଥରେ ଏଇ ଦିନକୁ ବିତାଇବ ଆଉ ରୀତା ସବୁ କିଛି ଭୁଲିଯିବ। ଫିଲ୍ ତାକୁ କୁହେ କି ଆଗବାର ତୁମ ସହିତ ଦେଖାହେଲେ ତ ତୁମେ ଆଗ ଭଳିଆ ଫିଲ୍ ଭାବେ ଭାବିବ। ବାସ୍ତବରେ ରୀତା ଆଉ କ୍ୟାମେରାମ୍ୟାନ ଲେରି ତାକୁ ବିଲକୁଲ ବି ପସନ୍ଦ କରନ୍ତି ନାହିଁ। ଆଉ ଫିଲ୍ ଏହା ଡିଜର୍ଭ ବି କରେ, କାରଣ ସେ ଏକ ଭଲ ମଣିଷ ଥାଏ ନାହିଁ। ସେ ସବୁବେଳେ ନିଜ ବିଷୟରେ ଭାବୁଥାଏ। ରୀତା ଫିଲ୍କୁ ଏହା ବୁଝାଏ ଯେ ଯଦି ତୁମେ ଗୋଟିଏ ଲୁପ୍ରେ ଗୋଟିଏ ଦିନକୁ ବାର ବାର ବିତାଉଛ, ତ ତୁମେ ଏହାକୁ ଜୀବନର ଅଭିଶାପ ବୋଲି ଭାବ ନାହିଁ। ହୋଇପାରେ କି ଏହା ତୁମ ଜୀବନର ଏକ ବରଦାନ ଥିବ। ଏହା ସବୁକିଛି ତମ ଉପରେ ଡିପେଣ୍ଡ କରିଥାଏ। ଆଉ ଆଜି ରାତି ଏମାନେ ଏକ ସାଙ୍ଗରେ ଶୁଅନ୍ତି, ଏମିତିକି ଏମାନଙ୍କ ମଧ୍ୟରେ କିଛି ବି ହୁଏ ନାହିଁ। ଆଉ ଫିଲ୍କୁ ପ୍ରଥମ ଥର ଏହା ଅନୁଭବ ହୁଏ କି ତାକୁ ରୀତା ସହିତ ପ୍ରକୃତ ପ୍ରେମ ହୋଇଥାଏ, ଆଉ ରୀତା ହିଁ ସେଇ ଝିଅ ଥାଏ ଯାହା ସାଙ୍ଗରେ ତା ପୁରା ଜୀବନ ବିତାଇବା ପାଇଁ ଚାହୁଁଥାଏ। ଆଗ ଦିନ ସକାଳ 6ଟା ବେଳେ ଯେବେ ଫିଲ୍ର ନିଦ ଖୋଲେ, ସେ ଦେଖେ କି ସେ ବେଡ୍ରେ ଏକୁଟିଆ ଶୋଇଥାଏ, କାହିଁକି ଦିନ ଆଉ ଥରେ ଫେର ଆରମ୍ଭ ହୋଇଯାଇଥାଏ, ମାନେ ଫେବୃଆରୀ 2। ଆଉ ଆଜି ଅଛି ଗ୍ରାଉଣ୍ଡ ହଗ୍ ଡେ। କିନ୍ତୁ ଏଥର ସେ ଏକ ନୂଆ ଏନର୍ଜି, ନୂଆ ଚିନ୍ତାଧାରା ସହିତ ଉଠେ, କାରଣ ରାତିରେ ରୀତା ଯାହା କହିଥିଲା ତାହା ସେ ବୁଝିପାରିଥିଲା। ସବୁଠୁ ଆଗରେ ତାକୁ ସେଇ ଭିକାରୀ ମିଳେ ଯାହାକୁ ସେ କେବେ ବି ପଇସା ଦେଇନଥିଲା, କିନ୍ତୁ ଏଇଥର ସେ ତାକୁ ତାର ସବୁ ପଇସା ଦେଇଦିଏ, ଯୋଉଥିପାଇଁ ସେ ବହୁତ ଖୁସି ହୋଇଯାଏ। ଆଉ ଏହାପରେ ଯେବେ ସେ ରୀତା ଆଉ ଲେରି ସହିତ ମିଳେ, ସେ ସେଇ ଦୁଇ ଜଣଙ୍କ ପାଇଁ କଫି ନେଇଯାଏ। ବାସ୍ତବରେ ଏହି ପରିବର୍ତ୍ତନ ପଛରେ ରୀତାର ହିଁ ହାତ ଥାଏ, କିନ୍ତୁ ରୀତାକୁ ଏହା କିଛି ବି ମନେ ଥାଏ ନାହିଁ। ଆଉ କ୍ୟାମେରାମ୍ୟାନ ଲେରି ଫିଲ୍କୁ ବିଲକୁଲ ବି ପସନ୍ଦ କରେ ନାହିଁ, କାରଣ ଫିଲ୍ର ବିହେଭିୟର ତା ପ୍ରତି କେବେ ବି ଭଲ ନଥିଲା। କିନ୍ତୁ ଆଜି ଯେବେ ସେ ତା ପାଇଁ କଫି ନେଇକି ଯାଏ ଆଉ ତା କ୍ୟାମେରା ସେ ନିଜେ ଉଠାଏ, ତ ଲେରିର ବି ଚିନ୍ତାଧାରା ପୁରାପୁରି ବଦଳିଯାଏ। ଏହାପରେ ଫିଲ୍ ପିଆନୋ କ୍ଲାସକୁ ଯାଏ। ସେଠାରେ ଯୋଉ ଲେଡି ଥାଏ, ସେ ଫିଲ୍କୁ କୁହେ, ତୁମେ କାଲି ଆସ, କାରଣ ମୋ ଷ୍ଟୁଡେଣ୍ଟ ଅଲରେଡି କ୍ଲାସ ନେଉଛି। ଫିଲ୍ ତାକୁ କୁହେ, ମୁଁ ତୁମକୁ $1000 ଦେବି। ତାପରେ ସେ ଲେଡି ନିଜ ଷ୍ଟୁଡେଣ୍ଟକୁ ଘରୁ ବାହାର କରିଦିଏ ଆଉ ଫିଲ୍କୁ ଶିଖେଇବା ଆରମ୍ଭ କରିଦିଏ। ଏବେ ଫିଲ୍ ନେଡ୍ ସାଙ୍ଗରେ ବି ଦେଖା କରେ, ଯିଏ ବାର ବାର ତାକୁ ପରିଶାନ କରୁଥିଲା, କିନ୍ତୁ ଫିଲ୍ ତାର ହିଁ ଅନ୍ଦାଜରେ ତା ସହିତ ଦେଖା କରେ, ଯୋଉଥିରେ ନେଡ୍ ଡରିକରି ସେଠାରୁ ପଳେଇଯାଏ। ଏବେ ଗୋଟେ ଦିନ ରାତିରେ ଫିଲ୍କୁ ସେଇ ଭିକାରୀ ସହିତ ଦେଖା ହୁଏ ଯାହାକୁ ସେ ତା ସବୁ ପଇସା ଦେଇ ଦେଇଥାଏ। ଏଇ ସହରରେ ବହୁତ ଥଣ୍ଡା ପଡ଼ିଥାଏ, ଏଥିପାଇଁ ତାର ଦେହ ଖରାପ ହେଉଥାଏ ଆଉ ସେ ତାକୁ ହସ୍ପିଟାଲକୁ ନେଇଯାଏ, କିନ୍ତୁ ତାର ମୃତ୍ୟୁ ହୋଇଯାଏ। ଫିଲ୍ ତାକୁ ବଞ୍ଚେଇ ପାରେ ନାହିଁ, କିନ୍ତୁ ସେ ଆଗ ଦିନ ଦ୍ୱିତୀୟ ଥର ତା ପାଖକୁ ଯାଏ, ତାକୁ ସେ ନିଜ ସାଙ୍ଗରେ ନେଇକି ଆସେ ଏବଂ ତାକୁ ଭଲ ଖାଦ୍ୟ ଖୁଆଏ, କିନ୍ତୁ ଏଥର ବି ତାର ମୃତ୍ୟୁ ହୋଇଯାଏ। ଫିଲ୍କୁ ଏଇ କଥାରେ ତାକୁ ବହୁତ ଦୁଃଖ ହୁଏ, କାହିଁକି ସେ ଚାହିଁକରି ବି ତାକୁ ବଞ୍ଚେଇ ପାରେ ନାହିଁ। ଫିଲ୍ ଏବେ ପୁରାପୁରି ବଦଳି ଯାଇଥାଏ। ପ୍ରଥମେ ସେ ଯୋଉ ଟାଇପର ମଣିଷ ଥିଲା, କିନ୍ତୁ ଏବେ ସେ ବିଲକୁଲ ବି ସେପରି ନଥାଏ। ଆଉ ଏଠାରେ ସେ ଆଇସ୍ ସ୍କୁଇଜ୍ ସ୍କଲ୍ଟ କରିବାର ବି ଶିଖେ, ମାନେ ବରଫକୁ କାଟି ଯେଉଁ ମୂର୍ତ୍ତି ବନେ ତାହା ବି ସେ ଶିଖେ। ଆଉ ତା ସହିତ ସେ ସେଇ ସହରରେ ଯାହାକୁ ବି ତାର ସାହାଯ୍ୟ ଦରକାର ହୋଇଥାଏ, ସେ ସମସ୍ତଙ୍କୁ ସାହାଯ୍ୟ କରେ। ଏବେ ଫିଲ୍ ଯେବେ ସେ ଲୁପ୍ରେ ଉଠେ, ତେବେ ସେ ସେଇ ଜାଗାକୁ ଯାଏ ଯେଉଁଠାରେ ଗ୍ରାଉଣ୍ଡ ହଗ୍ ଡେ ଦିବସ ପାଳନ କରାଯାଏ। ଆଉ ସେଠାରେ ଫିଲ୍ ବହୁତ ଜବରଦସ୍ତ ସୁନ୍ଦର ସ୍ପିଚ୍ ଦିଏ। ସ୍ପିଚକୁ ଶୁଣିକରି ରିଟା ବହୁତ ଇମ୍ପ୍ରେସ ହୋଇଯାଏ। ସେ କୁହେ କି ମୋତେ ଜଣା ନଥିଲା କି ତୁମେ ଏତେ ଭର୍ସଟାଇଲ ଅଛ, ତୁମେ ମୋତେ ସରପ୍ରାଇଜ କରିଦେଲ। ଫିଲ୍ କୁହେ, ମୁଁ କେବେ କେବେ ନିଜକୁ ନିଜେ ସରପ୍ରାଇଜ କରିଦିଏ। ରୀତା ତାକୁ କୁହେ, କଣ ଆମେ କଫି ପିଇବା ପାଇଁ ଯିବା? ଫିଲ୍ ତାକୁ କୁହେ, ମୋତେ ଏବେ ଏକ ଜରୁରୀ କାମ ଅଛି, ମୁଁ ତୁମକୁ ଟିକେ ସମୟ ପରେ କଫି ହାଉସରେ ଦେଖା କରିବି। ଏହାପରେ ଫିଲ୍ ସେଠାରୁ ଚାଲିଯାଏ। ବାସ୍ତବରେ ଫିଲ୍କୁ ଜଣା ଥିଲା କି ସହରରେ କୋଉ ଜାଗାରେ କଣ ଦୁର୍ଘଟଣା ହେବାର ଥାଏ, ଏଥିପାଇଁ ସେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବାହାରି ପଡେ। ପ୍ରଥମେ ସେ ଦେଖେ କି ଏକ ଛୁଆ ଗଛ ଉପରୁ ତଳେ ପଡିବାର ଥାଏ। ସେ ଦୌଡ଼ିକରି ଯାଇ ତାକୁ ଧରି ପକାଏ। ସେ ଛୁଆ ସେଠାରେ ପଳାଇଯାଏ। ଫିଲ୍ କୁହେ, ତୁମେ ମତେ କେବେ ବି thank you କୁହ ନାହିଁ। ଆଉ ତାପରେ ସେଠାରେ ଦେଖାଇ ଦିଆଯାଏ ଯେ ତିନି ଜଣ ଓଲ୍ଡ ଲେଡି ଗାଡିରେ ଯାଉଥାନ୍ତି, ତେବେ ତାଙ୍କ ଗାଡି ପ୍ୟାମ୍ପଚର ହୋଇଯାଏ। ଏଇ କଥାରେ ସେମାନେ ପରିଶାନ ହୋଇଥାନ୍ତି। ତେବେ ସେଠାରେ ଫିଲ୍ ପହଞ୍ଚିଯାଏ ଆଉ ସେ ସେମାନଙ୍କ ସହିତ କଥା ନ ହୋଇକି ବି ତାଙ୍କ ଟାୟାର ଚେଞ୍ଜ କରିଦିଏ। ସେମାନେ ତାକୁ thank you କହନ୍ତି। ଏବେ ଫିଲ୍ ଏକ ରେଷ୍ଟୁରାଣ୍ଟକୁ ଯାଏ ଯେଉଁଠାରେ ଏହା ଦେଖାଇ ଦିଆଯାଏ ଯେ ଜଣେ ଲୋକ ନନଭେଜ ଖାଉଥାଏ ଆଉ ତା ଗଳାରେ ନନଭେଜ ଅଟକିଯାଏ। ଏହା ଆଗରୁ ତାକୁ କିଛି ବି ହୁଅନ୍ତା, ଫିଲ୍ ତା ପଛପଟୁ ତାକୁ ଧରି ପକାଏ ଆଉ ତା ଛାତିକୁ ଦବାଏ, ଯାହା ଫଳରେ ତା ଗଳାରେ ଅଟକିଥିବା ନନଭେଜ ଖଣ୍ଡଟି ବାହାରକୁ ବାହାରି ଆସେ ଆଉ ଏହି ପ୍ରକାର ତା ଜୀବନ ବଞ୍ଚିଯାଏ। ଏବେ ରୀତାକୁ ବି ଫିଲ୍ ସହିତ ଏଠାରେ ଦେଖା କରିବାର ଥାଏ ଆଉ ରୀତା ଏଠାରେ ପହଞ୍ଚିଯାଏ। ଆଉ ତେବେ ସେ ଫିଲ୍କୁ ଖୋଜୁଥାଏ। ସେ ଦେଖେ କି ଫିଲ୍ ସେଠାରେ ପିଆନୋ ବଜାଉଥାଏ, କାରଣ ଫିଲ୍ ଗୋଟିଏ ଲୁପ୍ରେ ବାରମ୍ବାର ଉଠି ପିଆନୋରେ ଏତେ ଏକ୍ସପର୍ଟ ହୋଇଯାଇଥାଏ କି ସେ ବିଲକୁଲ ପ୍ରଫେସନାଲ ଲୋକଙ୍କ ପରିକା ପିଆନୋ ବଜାଉଥାଏ। ଏହାପରେ ସେ ରୀତା ସହିତ ଡ୍ୟାନ୍ସ ମଧ୍ୟ କରେ। ଯେବେ ସେମାନେ ଦୁଇ ଜଣ ଡ୍ୟାନ୍ସ କରୁଥାନ୍ତି, ସେଠାରେ ଜଣେ ପରେ ଜଣେ ସେ ସବୁ ଲୋକ ଆସନ୍ତି ଯୋଉମାନଙ୍କୁ ଫିଲ୍ ସାହାଯ୍ୟ କରିଥିଲା, ଆଉ ସେ ସମସ୍ତେ ଲୋକ ଫିଲ୍କୁ ଭଲ ପାଆନ୍ତି ଆଉ thank you କୁହନ୍ତି। ଏହା ଦେଖି ରୀତା ଆଶ୍ଚର୍ଯ୍ୟ ହୋଇଯାଏ, ଏହା କଣ ହେଉଛି? କାରଣ ଫିଲ୍ର ପରିବର୍ତ୍ତନଶୀଳ ରୂପ ତା ପାଇଁ ପୁରା ନୂଆ ଥିଲା, ଯେଉଁଠାରେ ଲୋକମାନେ ତାକୁ ଭଲ ପାଆନ୍ତି, ତାର ଇଜ୍ଜତ କରନ୍ତି। ଏବେ ଏଇ ପାର୍ଟିରେ ଏକ ଗେମ୍ ହୁଏ। ବାସ୍ତବରେ ଏହା ଏକ ଚ୍ୟାରିଟି ପାଇଁ ଏକ ଗେମ୍ ହୋଇଥାଏ ଆଉ ଏଠାରେ ଯେଉଁମାନେ ବ୍ୟାଚଲର ଥାନ୍ତି, ସେମାନଙ୍କୁ ଷ୍ଟେଜ ସାମ୍ନାରେ ଛିଡ଼ା କରିଦିଆଯାଏ ଆଉ ଏଠାରେ ଯେତେ ବି ଫିମେଲ ଥାନ୍ତି, ସେମାନେ ତାର ଡାକ ଲଗାନ୍ତି ଆଉ ଏଥିରେ ଯେତେ ବି ପଇସା ମିଳେ, ତାହା ସବୁକୁ ସବୁ ଏକ ଚ୍ୟାରିଟିରେ ଦେଇ ଦିଆଯାଏ। ଏବେ ଏଠାରେ ଫିଲ୍କୁ ପଠାଯାଏ, କାରଣ ଏଠାରେ ସମସ୍ତେ ତାକୁ ଜାଣିଥାନ୍ତି ଆଉ କୋଉଠି ନା କୋଉଠି ସେ କିଛି ନା କିଛି ସାହାଯ୍ୟ କରିଥାଏ। ଏଠାରେ ଯୋଉ ଫିମେଲ ଥାନ୍ତି, ସମସ୍ତେ ଜଣେ ଜଣେ କରି ଫିଲ୍ ପାଇଁ ଡାକ ଲଗାନ୍ତି, କିନ୍ତୁ ସବୁଠୁ ବଡ଼ ଡାକ ଲାଗେ $339.88ର ଆଉ ଏହି ଡାକ ଲଗାଏ ରୀତା। ଏହାପରେ କ୍ୟାମେରାମ୍ୟାନ ଲେରି ବି ସେଠାକୁ ଯାଏ। ତାକୁ ଲାଗେ କି ଯୋଉ ପ୍ରକାର ଫିଲ୍କୁ ଇମ୍ପୋର୍ଟାନ୍ସ ମିଳିଥାଏ, ଯୋଉ ପ୍ରକାର ତାର ଡାକ ଲାଗିଥାଏ, ତାର ବି ଡାକ ଲାଗିବ ଆଉ ସେ ସାମ୍ନା ଷ୍ଟେଜରେ ଯାଇ ଛିଡ଼ା ହୋଇଯାଏ, କିନ୍ତୁ ତାର ଡାକ କେହି ବି ଲଗାଇବା ପାଇଁ ଚାହୁଁନଥାନ୍ତି। ଫାଇନାଲି ଏକ ଓଲ୍ଡ ଲେଡି ମାତ୍ର 25 ସେଣ୍ଟରେ କିଣିନିଏ। ବାସ୍ତବରେ ଏହା ଏକ ଗେମ୍ ଥାଏ। ଏବେ ଫିଲ୍ ଆଉ ରୀତା ଏଠାରୁ ବାହାରକୁ ଯାଉଥାନ୍ତି, ତେବେ ସେଠାରେ ନେଡ୍ ଆସେ ଆଉ ସେ ରୀତାକୁ କୁହେ କି ଆଜି ମୁଁ ବହୁତ ଖୁସିରେ ଅଛି, କାହିଁକି ଆଜି ମୋର ଯେତେ ବି ଇନ୍ସୁରାନ୍ସ ପ୍ଲାନ୍ ଥାଏ, ତାହା ସବୁକୁ ଫିଲ୍ କିଣି ନେଇଛି। ବାସ୍ତବରେ ଏଠାରେ ଫିଲ୍କୁ ଏଥିପାଇଁ ସମସ୍ତେ ଭଲ ପାଆନ୍ତି କି କାରଣ ଫିଲ୍ ଜୀବନକୁ କେମିତି ଭାବେ ବଞ୍ଚିବା ପାଇଁ ହୁଏ, ତାହା ସେ ଶିଖିଯାଇଛି। ତାକୁ ଜଣା ପଡ଼ିଯାଇଛି ଯେ ଅସଲି ଖୁସି ନିଜ ବିଷୟରେ ନୁହେଁ, ଅନ୍ୟର ସାହାଯ୍ୟ କରିବାରେ ଥାଏ। ଯେବେ ତୁମେ ଅନ୍ୟକୁ ଖୁସି ଦେବ, ତ ସେଇ ଖୁସି ଆପଣଙ୍କୁ ବି ମିଳିବ। ଆଉ ଏଇ କଥାରେ ରୀତା ବି ତା ଉପରେ ବହୁତ ଇମ୍ପ୍ରେସ ଥାଏ। ଆଉ ଏବେ ଫିଲ୍ ବରଫରେ ଏକ ବହୁତ ସୁନ୍ଦର ମୂର୍ତ୍ତି ବନାଏ, ଯାହା ସେ ଏଇ ଟାଇମ୍ ଲୁପ୍ରେ ଶିଖିଥାଏ, ଯାହା ଦ୍ୱାରା ରୀତା ତା ପ୍ରତି ବହୁତ ଆକର୍ଷିତ ହୋଇଯାଏ। ଆଉ ତା ସହିତ ରୀତାକୁ ବି ଫିଲ୍ ସହିତ ପ୍ରେମ ହୋଇଯାଏ, କାରଣ ତା ଭିତରେ ଏତେ ଗୁଡ଼େ ଭଲ ଗୁଣ ଦେଖିବା ପରେ ତାର ପୁରା ନଜରିଆ ଫିଲ୍ ପ୍ରତି ବଦଳି ଯାଇଥାଏ। ଏହି ଦୁଇ ଜଣ ରାତିକୁ ଶୋଇଯାଆନ୍ତି ଆଉ ଆଗ ସକାଳୁ 6ଟା ବେଳେ ଏହା ଦେଖାଇ ଦିଆଯାଏ ଯେ ପ୍ରତ୍ୟେକ ଦିନ ଭଳିଆ ଆଉ ଥରେ "I got you ବେବ୍ର ଗୀତ ବାଜେ। ଆଉ ଫିଲ୍ ଯେବେ ଆଖି ଖୋଲେ, ତ ତାକୁ ଲାଗେ କି ଆଜି ବି ଫେବୃଆରୀ 2 ଅଟେ। ଆଉ ଯେବେ ସେ ତା ପାଖରେ ରୀତାକୁ ଦେଖେ, ତାକୁ ବିଶ୍ୱାସ ହୁଏ ନାହିଁ। ସେ ଖୁସିରେ ଥାଏ। ସେ ଝରକା ପଟୁ ବାହାରକୁ ଦେଖେ, ବାହାରର ଦୃଶ୍ୟ ବି ପୁରାପୁରି ବଦଳି ଯାଇଥାଏ। ସେ ପ୍ରଫୁଲ୍ଲିତ ମନରେ ଆନନ୍ଦରେ ରୀତା ପାଖକୁ ଯାଏ। ତାକୁ କୁହେ କି ତୁମକୁ ଜଣାଅଛି କି ଆଜି କଣ ଅଟେ? ରୀତା କୁହେ କି ଆଜି କଣ ଅଟେ? ସେ କୁହେ, ଆଜି କାଲି ଅଛି, ମାନେ ଆଜି ଦିନ ବଦଳି ଯାଇଛି। ସେ ସେଇ ଟାଇମ ଲୁପ୍ରୁ ବାହାରକୁ ବାହାରି ଯାଇଛି, ଯାହା ତାକୁ ଜଣା ନାହିଁ କି ସେ କେତେ ଦିନ, କେତେ ମାସ, କେତେ ବର୍ଷରୁ ଫସି ରହିଥିଲା। ମାନେ ଆଜି ଫେବୃଆରୀ 3 ଆଉ ଏହି ନୂଆ ଦିନ ସହିତ ଫିଲ୍କୁ ତା ଜୀବନରେ ସବୁ କିଛି ମିଳିଗଲା। ତାକୁ ରୀତାର ପ୍ରେମ ମିଳିଗଲା। ଏଇ ପୁରା ସହର ତାକୁ ଇଜ୍ଜତ ଦିଏ। ଏବେ ଫିଲ୍ କୁହେ କି ଆମେ ଏଇ ସହରରେ ରହିବା ଆଉ ଏଥି ସହିତ ଏହି କାହାଣୀ ସମାପ୍ତ ହୁଏ। ଏହି କାହାଣୀରେ ସବୁଠୁ ସୁନ୍ଦର କଥା ଏହା ଦେଖାଇ ଦିଆଯାଇଛି ଯେ କେଇବାର ମଣିଷ ପାଖରେ ବହୁତ ପାୱାରଫୁଲ ଜିନିଷ ଥାଏ, କିନ୍ତୁ ସେମାନଙ୍କୁ ଜଣା ନଥାଏ କି ତାଙ୍କ ଜୀବନରେ କିପରି ତାକୁ ବ୍ୟବହାର କରିବେ। ଯେମିତିକି ଫିଲ୍ ଗୋଟିଏ ଦିନକୁ ବାରମ୍ବାର ବିତାଇ ସେଇ ଦିନକୁ ନିଜ ପାଇଁ ଅଭିଶାପ ଭଳି ଭାବୁଥାଏ, କିନ୍ତୁ ତାହା ତାର ଅଭିଶାପ ନାହିଁ, ତା ପାଇଁ ତାର ବରଦାନ ଥିଲା। ଆଉ ତା ସହିତ ଏହା ଆମକୁ ଶିଖାଇ ଦିଆଯାଏ କି ଆମକୁ କେବଳ ନିଜ ପାଇଁ ନୁହେଁ, ଯୋଉ ଲୋକମାନେ କେବଳ ନିଜ ପାଇଁ ବଞ୍ଚନ୍ତି, ସେମାନଙ୍କୁ କେହି ବି ପସନ୍ଦ କରନ୍ତି ନାହିଁ କି ସେମାନେ କେବେ ବି ଖୁସିରେ ରହିପାରନ୍ତି ନାହିଁ। ଏଇ ଫିଲ୍ମ 1993 ମସିହାରେ ରିଲିଜ ହୋଇଥିଲା ଆଉ ଏହାର ଆଇଏମଡିବି ରେଟିଂ 8 ଥିଲା।